ନମସ୍କାର, ଜୟ ଗୁରୁ, ଜୟ ଜଗନ୍ନାଥ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଆମ ଦେଶ ଭାରତ ସ୍ୱାଧୀନ ହୋଇଥିଲା। ଆଉ ଠିକ୍ ଏହାର ଗୋଟେ ଦିନ ପୂର୍ବରୁ, ଅର୍ଥାତ୍ ଅଗଷ୍ଟ ମାସ 14 ତାରିଖରେ ଅଖଣ୍ଡ ଭାରତ ଦୁଇ ଭାଗରେ ବିଭକ୍ତ ହେଲା। ଗୋଟେ ହେଉଛି ଭାରତ ଆଉ ଗୋଟେ ହେଉଛି ପାକିସ୍ତାନ, ଯେଉଁଟାକି ପ୍ରତ୍ୟେକ ଦେଶପ୍ରେମୀମାନଙ୍କୁ ବହୁତ ଗଭୀର ଭାବେ ଆଘାତ ଦେଇଥିଲା। ଆଉ ଏହି ବିଭାଜନରେ ଗୋଟେ ଦଙ୍ଗା ବି ସୃଷ୍ଟି ହୋଇଥିଲା, ଯାହାର ମୁଖ୍ୟ କାରଣ ଥିଲା ଘୃଣା ଆଉ ହିଂସା ଭାବ। ଆଉ ଏଥିରେ ଲକ୍ଷାଧିକ ଲୋକ ନିଜର ଜୀବନ ଦେବା ସହ ବହୁତ ଲୋକ ବାସହୀନ, ଭୂମିହୀନ ବି ହୋଇଥିଲେ। ଆଉ ସେମାନଙ୍କର ବଳିଦାନ ଆଉ ସଂଘର୍ଷର କାହାଣୀକୁ ମନେ ପକାଯାଇ ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସ 14 ତାରିଖରେ, ଅର୍ଥାତ୍ ସ୍ୱାଧୀନତା ଦିବସ ପୂର୍ବ ଦିନ, ବିଭାଜନ ବିଭୀଷିକା ସ୍ମୃତି ଦିବସ ପାଳନ କରିବା ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ସମସ୍ତ ଦେଶବାସୀଙ୍କୁ ଜଣାଇଛନ୍ତି। ଆଉ ଏହି ବିଭାଜନ ବିଭୀଷିକା ସ୍ମୃତି ଦିବସ ବା ପାର୍ଟିସନ୍ ହରର୍ସ ରିମେମ୍ବ୍ରାନ୍ସ ଡେ ଭେଦଭାବ, ଶତ୍ରୁତା ଓ ଦୁର୍ଭାବନା ରୂପକ ଜହରଠାରୁ ଦେଶକୁ ମୁକ୍ତି କରି ଏକତା, ମାନବୀୟ ସମ୍ବେଦନା ଓ ସମନ୍ୱୟ ସଦ୍ଭାବର ସହିତ ସମସ୍ତଙ୍କୁ ବଞ୍ଚିବାକୁ ଦେବ ବୋଲି ସେ କହିଛନ୍ତି। ଏଥିସହିତ ଦେଶର ପ୍ରତ୍ୟେକ ନାଗରିକ ନିଜ ଦେଶ ପ୍ରତି ଥିବା କର୍ତ୍ତବ୍ୟକୁ ଉତ୍ସର୍ଗୀକୃତ ଭାବରେ କରିବେ ବୋଲି ମୁଁ ଆଶା କରୁଛି। ଆଉ ଏଥିସହିତ ଆସନ୍ତା ଭିଡ଼ିଓ ଆସିବା ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।